କିଡା କହୁଛ? ହଁ ତ ହଉଛି ଖରା ଗୋଟେ ପଟେଇ ଜଣାଲେ ଗପି ଗପି ଆଜି ମରିଯିବ ଖରା ଦେଖ ଭାଇ ଖରା କାନ୍ଦି ଫାଟି ଯାଉଛି ରେ ହ୍ୟାଲୋ ସାଙ୍ଗମାନେ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ ତ ଆଶା କରୁଥିବି ଆପଣମାନେ ଭଲରେ ଥିବେ ତ ମୁଁ ବି ଭଲ ଅଛି ଅର୍ ଜୟ ଜଗନ୍ନାଥ ତ ଆଜି ଆମେ ଗୋଟେ ଭୋଜି କରୁଛୁ ତ ଆମେ ଆସିନା ଜାଗା ଉପରେ ପହଞ୍ଚି ଯାଇଛୁ ନା ତ ଆଜି ବେଶୀ କିଛି କରାହେଉନି ପଖାଳକୁ ଆଉ ଚିକେନ୍ ଟିକେ କରାହେଇଛି ତ ଆମେ ତାଙ୍କ ନା ଭିତରେ ଅଛନ୍ତି ତ ମୁଁ ବାହାରେ ଅଛି ତ ଏବେ ଯିବୁ ଭିତରକୁ ଚାଲନ୍ତୁ ଯିବା ତ ମୁଁ ପାଖାପାଖି ବି ହେଇସାରିଲେ ନା ତାଙ୍କ ନା କଷାକୁଷି ଚାଲିଛି ବନାବନି ଚାଲିଛି ଏଇଟା ଗ୍ରେଭିଟା ଟିକେ ହବ ନା ଗ୍ରେଭି ହିଁ ଦରକାର ଆପଣ ତା ସହ ଏବେ ପଡିବ ଚିକେନ ମସଲା ପଡିସାରିଛି ଏବେ ଇଏ ହେଲେ ଆମର ରୋଷେଇଆ ମେନ୍ ହେଡ୍ ମିସ୍ତ୍ରୀ ଇଏ ହେଲେ ତା ସହଯୋଗୀ ଇଏ ହେଲେ ଆମର ନିଆଁ ଜାଳିବାର ବହୁତ ଏକ୍ସପିରିଏନ୍ସ ତାର ବହୁତ ଦିନ ଅଛି ପକନ୍ତୁ ଭାଇ ଗରମ ମସଲାଟା ଏବେ ପଡିବ ଆମର ଚିକେନ କଷା ହେଉଛି ଆମର ସ୍ପେଶିଆଲ ହେଡ୍ ମିସ୍ତ୍ରୀ ଆମର କରୁଛନ୍ତି ବହୁତ ଭିଆଇପି ଆଣ୍ଡ ରେସିପି ଏବେ ହେଉଛି ମାନେ ଏମିତି ଗ୍ରେଭିଟା ଏମିତି ବନାଯିବ ସବୁ କ୍ରେଡିଟ୍ ପୁରା ଯିବ ଆମର ଆଉ ଏମାନେ ଦୁଇ ଜଣଙ୍କୁ ଦେଖିପାରୁଥିବେ ଏମାନେ ଦୁଇ ଜଣ ହଉଛି ସାଇଡ୍ ଅକର୍ମ କର୍ମ ଠରା କିଛି କାମ ଧନ୍ଦା ଏମାନଙ୍କର କିଛି ନାହିଁ ତାଙ୍କ ଭାଉଜ କଲ୍ କରୁଛନ୍ତି ମୁଁ ଟିକେ କଡ଼େଇଟା ଟିକେ ଚଲେଇ ଦିଏ କେତେ କେମିତି ହଉଛି ଦେଖିଦିଅନ୍ତୁ ଗ୍ରେଭି ହବ ମାନେ ପୁରା ଘାଣ୍ଟି ଘାଣ୍ଟିକି ଫାଟେ ୱଣ୍ଡର ପିସ୍ ହଁ ପାଣି ଟିକେ ନିହାତି ଦରକାର ଏଇ ସମୟରେ ସିଝିବାକୁ ହେଲେ ମାନେ ଗ୍ରେଭିଟା ଟିକେ ଟେଷ୍ଟ ଲାଗିବ ନା ଦରକାର ନିହାତି ହିମାଦ୍ରି ଭାଇ ଆମର ବନାଉଛନ୍ତି ଦେଖିବା ତାଙ୍କର ଟେଷ୍ଟ କେମିତି ହେଉଛି ଚିକେନ୍ର ଗ୍ରେଭି କେମିତି ଆଉ ହେଉଛି ଆମର ଗ୍ରେଭି ଉପରେ ବହୁତ ନଜର ଅଛି ଦେଖିଲେ ବହୁତ ସୁନ୍ଦର ଲାଗୁଛି ତ ଦେଖାଯାଉ ରେଜଲ୍ଟ କେମିତି କ'ଣ ଆସୁଛି ନେକ୍ସଟ ଆମର ପଡ଼ିବ କ'ଣ ଚିକେନ୍ ଧୂଆଁ ଚାଲିବ ଚିକେନ୍ ଧୂଆଁ ଧୋଇ ସାରିକି ତାପରେ ପକାଯିବ ଦେଖାଯାଉ କେମିତି ହଉଛି ଆଉ
Sabu boleh tadi. Enggak kan tenang. A few moments later. Tepusya. Hey guys, ame to bhuji kar sailu, pokhalo au chicken bhuji kar sailu, to tas bhi khel sailu, gadhe bisar juna, to samaste ebe bahalu, to video ta ending kara pai padu ji, puni thore next video re dekhabo, to video ta bhol lagile like share comment aur subscribe kara ko jame bhulio ni, bye. Yeah.